ಅಲ್ಪರೆ ಲಗಿಗಲಾ ପାଣି ଟିକେ ହାଲ ଦିଅ ଟିକେ ଟିକେ ଏ କାଢ଼ ହେଇଯାଇଛି ଏଇଥିପାଇଁ ଲାଗି ଯାଉଛି କିନ୍ତୁ ମୋ ମା ବହି ପଡ଼ୁଛି ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ ତେଣୁ କରି ବିଜୟ କଲେକ ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି କେନ୍ଦୁ କେନ୍ଦୁ ତାର ନିଜ ବଦିଣ କରନ୍ତି ମହାସତୀ ରାଜା ନଗ୍ରକୁ ବୁଲି ଗଲେ କତରତି ରାଜା ରଣବରେ ଯାଇ ପ୍ରବେଶ ହୋଇଲେ କିନ୍ତୁ ତାରଣୀୟ ବୋଲି ବୋଲିଣା ବୋଇଲେ କିଛି ଦୂର ଉଡ଼େଇଲେ ରାଜା ରଣବରୁ ବିଜେ କରୁଥିଲେ ତର ତର ହୋଇ ଚାଣ୍ଡାଳୁଣୀ ଯାଉଥିଲା ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା ଚାଣ୍ଡାଳୁଣୀ ଗଲୁ ଅଛି କାହୁଁ ଯେ ଦେଶରୁ ଚାଣ୍ଡାଳୁଣୀ ପାଦରେ ପଡ଼ିଲା ନିସ୍ତରିଲି ବୋଲି ବୋଲିଣା ବୋଇଲା ମଙ୍ଗଳା ମୋର ସବୁ
गला चुट्टी गला रे नांडु पूजा आड़े छुट्टी नानी जा जा नांडु जा जा नांडु ही रे शांति ଯା ମା ବଞ୍ଚିଛି ସେ ହୁଳି ଦିଅ।
ଖରା ହଉଛି ଘରକୁ ହେଇଛି ସାଙ୍ଗେ ସାଙ୍ଗେ ମୁଚି ପଡୁଛି ଆଉ ରହିଥା ଲ ଛୁଆ ରହିଥା ଆମ ପୁଅ ଲୋ ଚୁଟି ପକେଇଲା ଲୋ ଚୁଟି ପକେଇଲା ମାଙ୍କୁ ତା ଚୁଟି ଦେଇଦେଲା ଲୋ ଦେଇଦେଲ ଆଗଡ଼େ ନାଇଁ ଯା ଆଗଡ଼େ ନାଇଁ
Nandu. Nandu, hi, kor hi. चांटी मत रिगा नहीं दे तीन ऐसी दला लो तो मैं आग रोया कि ना हरे वाले नहीं ना तो मैं आको नहीं लो मैं ये ना भी नहीं बोली मैं कोली दे बोली तो मुड़ा मुड़ा ऐ जो चंडी तम नाउ न गया थाली ला थाली थाली दिया थाली दनो बबी बस बस रखिला पोके बडो